କେନ୍ଦୁଝର ନଗରପାଳିକାରେ ଥିବା ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ 50ରୁ ଉର୍ଦ୍ଧ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳ 5ଟା ସମୟରେ ଡେଲି ମାର୍କେଟରେ ଥିବା କଂସା ବାସନ ଦୋକାନରୁ ନିଆଁ ଲାଗିବାରୁ ପୁରା ମାର୍କେଟକୁ ବ୍ୟାପି ଯାଇଥିଲା। ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ସମେତ ସ୍ୱେଚ୍ଛାସେବୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନରେ ଥିବା ସମସ୍ତ ଆସବାବପତ୍ର ସହ ବହୁ ମୂଲ୍ୟବାନ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ମାର୍କେଟରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ କେନ୍ଦୁଝରଗଡ଼ ନଗରପାଳିକା ଓ ରାସ ପୂଜା କମିଟି ସହ ବିଦ୍ୟୁତ୍ ବିଭାଗ ଏହି ଦୁର୍ଘଟଣା ଲାଗି ନିଜ ଉତ୍ତରଦାୟିତ୍ୱ ନିଭାଇବାକୁ ଆହ୍ୱାନ ଆସିଛି। ଭବିଷ୍ୟତରେ ଏପରି ଅବ୍ୟବସ୍ଥିତ ଦୋକାନ ବଜାର ଭିତରେ ରଖିଲେ ପୁଣି ନିଆଁ ଲାଗିପାରେ ବୋଲି ସମସ୍ତେ ହୃଦୟଙ୍ଗମ କରିଛନ୍ତି। ପ୍ରଶାସନ ତରଫରୁ ଶୀଘ୍ର ସେମାନଙ୍କୁ ସାହାଯ୍ୟ ଦେବାକୁ ସାଧାରଣରେ ଦାବି ହେଉଛି। ଆଜି ଯେଉଁ ଏଇ ଅଗ୍ନିକାଣ୍ଡ ଘଟିଛି ସେଟା କେମିତି ହେଲା କ'ଣ ହେଲା ସେଟା ଟିକେ କୁହନ୍ତୁ। ଭୋର 5ଟା ତ ଆମେ ଦେଖିଲା ବେଳକୁ ଆସିକି ନିଆଁ ଲାଗିଯାଇଛି, କୌଣସି କାରଣରୁ ନିଆଁ ଲାଗିଛି ତାଙ୍କୁ କହିବେ ବୋଲି ବର୍ତ୍ତମାନ ଫୋନ୍ ପାଇଁ ହେଇଛି। କୌଣସି କାରଣ ମାନେ କ'ଣ ଅନୁମାନ କରୁଛନ୍ତି? ଆମେ ଭାବୁଛୁ ଇଲେକ୍ଟ୍ରି ସଟ୍ ହେଇଥାଇପାରେ କି କୌଣସି ଅଲଗା କାରଣ ହେଇଥାଏ। ଆଚ୍ଛା, ତାପରେ ତାର ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା, କେମିତି ପ୍ରଶାସନ ତରଫରୁ? ଆଉ ମାନେ ଫାୟାର ଷ୍ଟେସନ୍କୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଫୋନ୍ କଲି, ଫାୟାର ଷ୍ଟେସନ୍ ବାଲା କହିଲେ ଆମେ ଯାଉଛୁ ସାଙ୍ଗେ ସାଙ୍ଗେ ଆସିବେ, ତଥାପି ଫାୟାର ଷ୍ଟେସନ୍ ଗାଡ଼ିର ମାନେ କୌଣସି ଇଏ ନାହିଁ, ଗୋଟେ ଗାଡ଼ିରେ ପାଣି ଥିଲା, ତାପରେ ସାଙ୍ଗେ ସାଙ୍ଗେ ପାଣି ସରିଗଲା, ତେଣୁକରି ନ୍ୟାୟକୁ ଆୟତ କରିହେଲା। କ'ଣ ଭାଇ ଆପଣଙ୍କ ପରିଚୟଟା? ଭଲ ବ୍ୟବହାର ଅଛି। ଆଜି ଏଇ ଯେଉଁ ନିଆଁ ଲାଗିଛି ତା କେମିତି କ'ଣ ଭାବୁଛନ୍ତି? ନାଇଁ, ତ ରାତିରୁ ନିଆଁ ଲାଗିଗଲା, ଲୋକ ନଥିଲେ ମାର୍କେଟ ବନ୍ଦ ଥିଲା, ଭୋରରୁ ଲୋକ ମାର୍କେଟକୁ ଆସିଲା ବେଳେ ଦେଖିଲେ ଯେ ନିଆଁ ଲାଗିଛି। ପ୍ରକୃତରେ କ'ଣ ନିଆଁ ଯଦି ବି ଲାଗିଗଲା ତାକୁ କଣ୍ଟ୍ରୋଲ କଲା ଭଳିଆ କିଛି ସେମିତି ଆଗରୁ ଏଠି ମାର୍କେଟରେ ବ୍ୟବସ୍ଥା ହିଁ ନାହିଁ। ଏଠି ବହୁତ ଛୋଟ ଛୋଟ ବ୍ୟବସାୟୀ ଝୁମ୍ପୁଡ଼ି କରିକିରି ବହୁତ କଷ୍ଟରେ ସେମାନେ ବର୍ତ୍ତମାନ କରୋନା କାଳ ପରେ ବହୁତ କଷ୍ଟରେ ବ୍ୟବସାୟ କରୁଛନ୍ତି। ସବୁ ଏଠି ମ୍ୟାକ୍ସିମମ୍ ଏଇଟା କପଡ଼ା ଲାଇନ୍ଟା, କପଡ଼ା ମସଲା ପୂଜା ସାମଗ୍ରୀ ସବୁ ପ୍ରକାର ଅଲଡାଉନ୍ ପରେ ସବୁଠୁ ପୁରୁଣା ମାର୍କେଟ ହେଉଛି ଏଇଟା। ସେଇଟା ତ ଏକ୍ଜାକ୍ଟଲି ଜାଣି ହେଉନି, ହଁ, କିନ୍ତୁ ପୁରା ଅବ୍ୟବସ୍ଥିତ ଭାବରେ ମାର୍କେଟ ଅଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।